ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ପାଇଁ ବନ୍ଦେ ବ୍ୟାସନଗର ପକ୍ଷରୁ ରାଜୀବ ଗାନ୍ଧୀ ଷ୍ଟାଡିୟମ ସମ୍ମୁଖରେ କ୍ରୀଡ଼ାବିତ୍ଙ୍କ ଧାରଣା ପ୍ରକାଶଯୋଗ୍ୟ ଗତ କିଛିଦିନ ହେବ ରାଜୀବ ଗାନ୍ଧୀ ଷ୍ଟାଡିୟମ ଅବ୍ୟବସ୍ଥା ଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଷ୍ଟାଡିୟମ ପରିସରକୁ ସଫେଇ ନ କରିବାରୁ ଜଙ୍ଗଲର ଭ୍ରମ ସୃଷ୍ଟି କରିବା ସହିତ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଥିବା ଟଙ୍କାରେ କାର୍ଯ୍ୟ ମଧ୍ୟ କରାଯାଉନାହିଁ। ବିଶେଷ ଭାବରେ କ୍ରୀଡ଼ାବିତ୍ମାନେ ଖେଳିବାକୁ ଆସି ରହିବା ପାଇଁ କୌଣସି ସୁବିଧା ନାହିଁ। ତେବେ ଷ୍ଟାଡିୟମର ବିକାଶ ପାଇଁ କ୍ରୀଡ଼ାବିତ୍ମାନେ ଅନେକ ସମୟରେ ଦାବି କଲେ ବି କୌଣସି ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ତେବେ ଏହି ଷ୍ଟାଡିୟମର ବିକାଶ ପାଇଁ ବରିଷ୍ଠ କ୍ରୀଡ଼ାବିତ୍ ବଜ୍ରବାବୁ ସୀମନ୍ତ କେଶରୀ ସାମଲଙ୍କ ନେତୃତ୍ୱରେ ଆଜିଠାରୁ ବ୍ୟାସନଗରସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମ ସମ୍ମୁଖରେ କ୍ରୀଡ଼ାବିତ୍ମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଷ୍ଟାଡିୟମର ବିକାଶ ନ ହୋଇଛି ଏହି ଧାରଣା ଜାରି ରହିବ ବୋଲି ବରିଷ୍ଠ କ୍ରୀଡ଼ାବିତ୍ ଶ୍ରୀ ସାମଲ ସୂଚନା ଦେଇଛନ୍ତି। ଏହି ଧାରଣାକୁ ଯାଜପୁର ରୋଡ୍ ସିଭିଲ ସୋସାଇଟି ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ସମର୍ଥନ ଜଣାଇ ସଦସ୍ୟମାନେ ଧାରଣାରେ ସାମିଲ ହୋଇଛନ୍ତି। ବ୍ୟାସନଗରରୁ ଆଶୁତୋଷ ବଳକ ରିପୋର୍ଟ, ଯାଜପୁର ନ୍ୟୁଜ୍।